ଆମର ଏଇ ଡେଲି ମାର୍କେଟ ପୂଜା ଦୀର୍ଘ 25 ବର୍ଷ ପର ଅର୍ପଣ କରିଛି ଚାନ୍ଦି ମେଡ଼ 10 ବର୍ଷ ହୋଇଗଲା ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦୋକାନୀ ଭାଇମାନେ ସମସ୍ତ ସ୍ଥାନୀୟ ବାସିନ୍ଦାଙ୍କ ସାହାଯ୍ୟ ସହଯୋଗରେ ଆମର ଏଠି ପୂଜା ଅତି ସୁନ୍ଦର ଭାବରେ ସମାପନ କରାଯାଉଛି ଆଜି ଅନ୍ନପ୍ରସାଦର ବ୍ୟବସ୍ଥା ଥିଲା 3000 ଲୋକଙ୍କର ଅନ୍ନପ୍ରସାଦର ବ୍ୟବସ୍ଥା ଥିଲା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଅନ୍ନପ୍ରସାଦ ସନ୍ଧ୍ୟାରେ ଖେଚୁଡ଼ି ଭୋଗ ମିଷ୍ଟାନ୍ନ ପ୍ରସାଦ ଦିଆଯାଉଛି ଜୟ ମା ମହାଲକ୍ଷ୍ମୀ ଧନଲକ୍ଷ୍ମୀ ପୂଜା କମିଟି ତରଫରୁ ମୁଁ ଅରୁଣ ମହାପାତ୍ର ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ପରିବାର ସହିତ ଆସି ମାଆଙ୍କର ଦର୍ଶନ କରିବା ସହିତ ଆଶିଷ ଲାଭ କରନ୍ତୁ ଧନଲକ୍ଷ୍ମୀ ପୂଜା କମିଟିର ଏ ବର୍ଷ 12 ବର୍ଷ ପୂର୍ଣ୍ଣ ହୋଇଛି ଏଥିପାଇଁ କମିଟି ତରଫରୁ ଆମର ଆଜ୍ଞା ଲଡ଼ୁର ପ୍ରସ୍ତୁତ କରାଯାଇଛି ଏହି ଆଜ୍ଞା ଲଡ଼ୁକୁ 5 ତାରିଖ ଦିନ ସର୍ବସାଧାରଣ ନିଲାମ କରାଯିବ ଆପଣମାନେ ଆସି ସମସ୍ତେ ଆଜ୍ଞା ଲଡ଼ୁ ନିଲାମରେ ଭାଗ ନିଅନ୍ତୁ।